ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଜାନୁଆରୀ ମାସ 26 ତାରିଖ ପବିତ୍ର ସାଧାରଣତନ୍ତ୍ର ଦିବସ ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆମ ଦେଶ ଓ ଜାତି ପାଇଁ ଗର୍ବ ଓ ଗୌରବର ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ଦେଶର ନୂଆ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଏହା ସାଧାରଣତନ୍ତ୍ର ଦିବସର ସ୍ୱାକ୍ଷର ବହନ ରହିଛି। ଆମେ ସମଗ୍ର ବିଶ୍ୱରେ ଏକ ସର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ଗର୍ବ କରୁଛୁ। ନିଜ ଶାସନକୁ ଆମେ ନିଜେ ଚଲାଇବା ପାଇଁ ସମର୍ଥ ବୋଲି ସାରା ବିଶ୍ୱକୁ ଜଣାଇ ଦେଇଛୁ। ଆମ ସମ୍ବିଧାନ ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ସତ୍ୟତା। ଆଜିର ପବିତ୍ର ତିଥିରେ ମୁଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପବିତ୍ର ସାଧାରଣତନ୍ତ୍ର ଦିବସ ଡକ୍ଟର ବିଆର୍ ଅମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପଣ୍ଡିତ, ଜବାହରଲାଲ ନେହେରୁ, ଏନ୍ ଗୋପାଳ ସ୍ୱାମୀ, କେ ଏମ୍ ମୁସଲି, ମୌଲାନା ଅବଦୁଲ କଲାମ ଆଜାଦ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ମାଳତୀ ଚୌଧୁରୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଧୁଗଣ, ଆମକୁ ସ୍ୱାଧୀନତା ଏକ ସର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ମର୍ଯ୍ୟାଦା ସହଜରେ ମିଳିନାହିଁ। ଏଥିପାଇଁ ଅନେକ ସଂଗ୍ରାମୀ ପ୍ରାଣବଳୀ ଦେଇଛନ୍ତି। ଯେଉଁ ମହାନ ଦେଶଭକ୍ତିମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ନିଜକୁ ଦର୍ଶନୀୟ ସ୍ଥାନ ଦର୍ଶକମାନଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିପାରିଛି। ନବରଙ୍ଗପୁର ଜିଲ୍ଲାର ଉନ୍ନତି ପଥରେ ଅଗ୍ରସର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ସାଧିତ ହୋଇପାରିଛି। ଆଜିର ପବିତ୍ର ଦିବସ ହେଉଛି ଆତ୍ମସମୀକ୍ଷାର ଦିନ। ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ବିଶ୍ୱାସ ରଖି ନିଜଠାରେ ଆତ୍ମବିଶ୍ୱାସ ଆଣିବା ପାଇଁ ସାଧାରଣତନ୍ତ୍ର ଦିବସର ଆହ୍ୱାନ। ଦେଶର ପ୍ରତ୍ୟେକ ନାଗରିକ କାନ୍ଧରେ କାନ୍ଧ ମିଶାଇ ତ୍ୟାଗ ଓ ସଂକଳ୍ପର ମାର୍ଗ ଆପଣାଇବାକୁ ପଡ଼ିବ। ଆଜିର ଦିବସରେ ଏହା ହିଁ କାମନା କରୁଛି। ଜୟ ହିନ୍ଦ। ଡକ୍ଟର ଶ୍ରୀ ଜଗନ୍ନାଥ ରଥ, ଫାର୍ମାସିଷ୍ଟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନବରଙ୍ଗପୁର। ତାପରେ ଅଛନ୍ତି ଆମର ଶ୍ରୀମତୀ ସେବତୀ ସାହୁ।